ब्रह्मेश्वर पटना सहरांचल प्राथमिक स्वास्थ्य केंद्र रे प्रत्येक दिन डाक्तर जो माने टीका नेबे सेमानकु डाकु चंती एवं प्रत्येक दिन फेरे दुथवा कथार अभिजोग आसे हम सहित सीधासळ डाक्टर मध्ये जोडै चंती सर सीनियर सिटिजन माने आछंती परिश्रम करिकी आपण तांकु प्रत्येक दिन फेरे दवा कथा अभिजोग करचंती कोन कहबे नै गे सर संपूर्ण मिछ फेरे दवा कथा टीकाकरण सब दिन काली भी हेतिला आज भी चली छै बे दिया होछि किंतु गोटिए समस्या रहउछि हमर 20 लोक न होले आमे गोटे वैक्सीन खोलि पारनु ସେଥିପାଇଁ କି ବେଳେ ବେଳେ ଅପେକ୍ଷା କରିବାକୁ ପଡ଼ୁଛି ଯଦି ବହୁତ କମ୍ ଲୋକ ହେଉଛନ୍ତି ଆଜି ବି 7-8 ଜଣ ଲୋକ ବର୍ତ୍ତମାନ ସୁଦ୍ଧା ହୋଇଛନ୍ତି କିନ୍ତୁ ଗୋଟେ ଭ୍ୟାକ୍ସିନ୍ ଖୋଲିଲେ ଭ୍ୟାକ୍ସିନ୍ ନଷ୍ଟ ହୋଇଯିବ ତେଣୁ ଆମେ ଚେଷ୍ଟା କରୁଛୁ ଡକେଇକି 20 ଲୋକଙ୍କୁ ଦେବା ପାଇଁ ଆଜି ବ୍ୟବସ୍ଥା କରୁଛୁ ସାର୍ କହୁଛନ୍ତି ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି ଯଦି ପ୍ରଥମେ ଲୋକ ଆସୁଛନ୍ତି ଆପଣ ତାଙ୍କୁ ଫେରେଇ ଦେଉଛନ୍ତି ଆପଣ ସିନା ଡାକିକି ରଖିଲେ 20 ଜଣ ହେବେ ଆପଣ ଯଦି ଜଣେ ପରେ ଜଣଙ୍କୁ ଫେରେଇ ଦେବେ 20 ଜଣ କେମିତି ନାହିଁ ଆଜ୍ଞା କାହାରିକି ଫେରେଇ ଦେବୁନି ବର୍ତ୍ତମାନ ସବୁ ସମସ୍ତଙ୍କୁ ଆମେ ଦେବା ଏବେ ତ ଜଣେ ଭଦ୍ରଲୋକଙ୍କୁ କହିଲୁ ଆପଣ ଆସନ୍ତୁ ନେଇଯିବେ ଆମର 20 ଲୋକ ହୋଇନାହାନ୍ତି ଆମେ କାହାରିକି ଜଣକୁ ମଧ୍ୟ ଫେରୁନାହୁଁ ସାର୍ ଏବେ ତ ଆମେ ଦେଖୁଛୁ ଅତି କମ୍ରେ ଅଛନ୍ତି ପୂର୍ବରୁ ଆପଣ ଲୋକ ଫେରେଇ ଦେଇଛନ୍ତି ନାହିଁ ଆଜ୍ଞା ଦେଖନ୍ତୁ 10-15 ଜଣ ଲୋକ ନଥିବେ ଜଣଙ୍କ ସାଙ୍ଗରେ ଆଉ ଜଣେ ଥିବେ ଆସିଥିବେ ଯେଉଁମାନଙ୍କର 45 ବର୍ଷ ବା 60 ବର୍ଷ ହୋଇନଥିବ କିନ୍ତୁ 60 ବର୍ଷ ଲୋକ ଗଣନ୍ତୁ 5 କି 7 ଥିବେ ଜାଣିଛନ୍ତି ନା ନାହିଁ ସୂଚୀ ଥରେ ଫେରିକି ଯିବା ତାପରେ ଥରେ ଆସିବା ତା ପାଇଁ ଗୋଟେ ସମସ୍ୟା ହେବ ନିଶ୍ଚିତ ଭାବରେ ଆଜ୍ଞା ସମସ୍ୟା ଆମେ ଚେଷ୍ଟା କରୁଛୁ କାହାକୁ ନ ଫେରି ସମସ୍ତଙ୍କୁ ଦେବା ପାଇଁ ଆମେ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ କେତେ ସମୟ ଭିତରେ ଟୀକା ଆଜି ଟୀକାକରଣ ହେବ ବୋଲି କେତେ ସମୟ ଭିତରେ ଭାବୁଛନ୍ତି ଆରମ୍ଭ ହୋଇଗଲାଣି ଟୀକାକରଣ ଏବେ ଚାଲିଛି ସେପଟେ ଟୀକା ଦିଆଯାଉଛି ଦିଦିମାନେ ଦେଉଛନ୍ତି ଟୀକା ହିସାବରେ ଯେ ଡାକ୍ତର କହୁଛନ୍ତି ଟୀକାକରଣ ଚାଲିଛି କିନ୍ତୁ ଯେଉଁମାନେ ଆସୁଛନ୍ତି ଟୀକା ନେବା ପାଇଁ ସେମାନେ ଅଭିଯୋଗ କରୁଛନ୍ତି ଯେ ଟୀକା ଦେଉନାହାନ୍ତି ଡାକ୍ତର ବାବୁ ଫେରେଇ ଦେଉଛନ୍ତି ଆଉ ସେ ଆପଣ ଫେରେଇ ଦେଉଛନ୍ତି ଡାକ୍ତର ଫେରେଇ ଦେଉଛନ୍ତି ଟୀକା ହଁ ଡାକ୍ତର କାହିଁକି ଆମେ ଦେଖିନୁ ଯେତେବେଳେ କ'ଣ ଡେରସ କରି ବୁଆ ଆଣିଲା କାହିଁକି ଦେଇନାହିଁ ତ ଯେତେବେଳେ ହଁ ଆଉ କ'ଣ କହିବି କ'ଣ କହିଲେ କ'ଣ ଆସିଲା ବେଳେ କ'ଣ କହିଲେ କିଛି କହିନାହାନ୍ତି ମୋତେ ମୁଁ ପୁଅ ସାଙ୍ଗରେ ଆଇଲି ବୋଲିକିରି କହିଛି ହଁ କିନ୍ତୁ ପ୍ରଥମେ ଫେରେଇ ଦେବା କଥା କହୁଥିଲେ ମୁଁ ଜାଣିନି ଆଇଲା ବେଳକୁ ସରିଲାନି ସେ କାମ ଏବେ ମନା କଲେ ଏବେ ମୁଁ ଯାଇନି ତ ଏବେ କହୁଛନ୍ତି ଆପଣ ଟୀକା ନେବା ପାଇଁ ଆସୁଛନ୍ତି ଆଜ୍ଞା କ'ଣ କହୁଛନ୍ତି ଡାକ୍ତର କ'ଣ କହୁଛନ୍ତି କହିଲେ ବାହାର ବସ ତମେ ଡାକିବୁ କେତେ ସମୟ ହେଲା ବସେଇଲେଣି ଅଧଘଣ୍ଟା ଖଣ୍ଡେ ବସିଲେ 20 ଜଣ ନହେଲେ ଆମେ ଦେବୁ ହଁ କିନ୍ତୁ ଏଇଟା ପ୍ରଥମ ଥର ଆପଣ ଆସୁଛନ୍ତି ନା ଏହା ପୂର୍ବରୁ ଆସୁଛନ୍ତି ମୁଁ ପ୍ରଥମ ଥର ଆସୁଛି ମୁଁ ପ୍ରଥମ ଥର ଆଇଛି ମୁଁ ପ୍ରଥମ ଥର ଆସିଛି କହିଲେ 20 ଜଣ ନହେଲେ ଆମେ ଦେବୁନି ଆଉ 20 ଜଣ ହେଲେ ଦେବୁ କିଏ 20 ଜଣ କେତେବେଳେ ହେବେ ଆମେ କେତେବେଳେ ଦେବୁ ସକାଳେ ଯାଇଥିଲେ ଫେରେଇ ଦେଲେ କୁଆଡ଼େ ଆମେ ଟିକେଟ୍ କରିଦେଲୁଣୁ ଆନ ଶନିବାରଠୁ ଆମକୁ ଆଜି କହିଥିଲେ ଆସିବା ପାଇଁ ଆମେ ଆସିଲୁ ଆମେ 10:15 ଆସିକି ବସିଛୁ ବର୍ତ୍ତମାନ ଯେତିକି ଟାଇମ୍ ହେଲାଣି ଆଉ ବହୁତ ଲୋକ ଆସିକି ବି ଫେରିଗଲେ ଫେରିଗଲା ପରେ ସେମାନେ କହିଲେ ଯେ ନାଇଁ ଡାକ୍ତରବାବୁ ଆମର ଷ୍ଟାଫ୍ କମ୍ ଅଛନ୍ତି ଆମେ ବର୍ତ୍ତମାନ ଦେଇପାରିବୁନି ଟୀକାଟା ଆମ ପାଖରେ ବି ନାହିଁ ଆମର ଗୋଟେ ପିଲା କିଏ ଗୋଟେ ବାହାରିକି ପାଟିତୁଣ୍ଡ କରିବାରେ ସେମାନେ କହିଲେ ବସ ଆମେ 6 ନମ୍ବରକୁ କେଉଁଠୁ ହସ୍ପିଟାଲରୁ ମଗେଇକି ଟିକେଟ୍ ଦେବୁ ଟିକେଟ୍ ଆପଣଙ୍କୁ ଦେବୁ ଆମେ ବସିଛୁ ଆଉ କ'ଣ ଆଉ କେତେଜଣ ବି ବସିଛନ୍ତି କେତେଜଣ ଫେରିଗଲେ ଯେଉଁମାନେ ଅଟୋ କରିକି ଆସିଛନ୍ତି ସେମାନେ ବି ଫେରିଗଲେ ଇଏ କ'ଣ ଗୋଟେ ଯଦି ତାଙ୍କର ଦେବାର ଇଚ୍ଛା ନାହିଁ ସେମାନେ ତ ଆମକୁ ଆଗରୁ ଜଣାଇପାରିଥାନ୍ତେ ବିଭିନ୍ନ ପ୍ରକାରର ବାହାରୁଛି ଟିଭିରେ କିମ୍ବା କେଉଁଥିରେ ଜଣାଇପାରିଥାନ୍ତେ ଆମେ ଏତେ ସମୟ ଆସି ଖରାରେ ବୁଢ଼ାବୁଢ଼ୀ ଲୋକ ଗୁଡ଼ା ବସିଛୁ ଏଇଟା କ'ଣ ଗୋଟେ କାମ ଆମର ତ ନାହିଁ ନାହିଁ କରିଦେବେ ନାହିଁ ଆମକୁ ଦେବୁନି ଆମେ କେଉଁଠୁ ଯେଉଁଠି ହେଲେ ନେଇକି ଦେବୁ ବାହାରେ ଟିକେଟ୍ କରି ସବୁ କରି ଆମ କାହିଁ ବସେଇଛନ୍ତି ମନା କରୁଛନ୍ତି ଯେ ନାହିଁ ନାହିଁ ବର୍ତ୍ତମାନ ବସ ନହେଲେ ନାହିଁ ବୋଲି ଡାକ୍ତର ମନା କର କିଏ ଗୋଟେ ମାଗିଲା ସିଡିଏମ୍ଙ୍କ ନମ୍ବର ଦିଅ ଯଦି ଆପଣଙ୍କ ପାଖରେ କିଛି ନାହିଁ ଆମେ ଫୋନ୍ କରୁ ସେ କହିଲେ ଆମେ ଜାଣିନୁ ସିଡିଏମ୍ଙ୍କ ନମ୍ବର ଏମାନେ କ'ଣ ଏମାନେ କ'ଣ ଦେଲେନି ତ ହଁ ଜାଣିଶୁଣିକି ଆମକୁ ଭୁଲଉଛନ୍ତି ଲୋକ ସବୁ ଫେରିଗଲେ ଯିଏ ଅଜଣା ଲୋକ ସବୁ ଫେରିଗଲେ ଆମେ କିଛି କିଛି ଜାଣିଛୁ ବୋଲେ ଆମକୁ ହଁ ଆମେ ଅପେକ୍ଷା କରୁଛୁ କେତେ ସମୟ ଲାଗୁ ବର୍ତ୍ତମାନ ଟିକେଟ୍ଟା କାହିଁକି ଆସିଲା ଟିକେଟ୍ କେମିତି ଫେରବାର ଆସିଲା ଆପଣ ଜାଣିଛନ୍ତି ଆଜିର ଟିକେଟ୍ଟା ଦେବେ ତେଣୁ ସେଇଟା ଆଗରୁ ମଗେଇବାର ଥିଲା ଲୋକ ଗୁଡ଼ା ଫେରିଗଲେ ଆମେ ବି ଫେରିଯିବ ଅବସ୍ଥାରେ ଥିଲୁ ବର୍ତ୍ତମାନ ବସି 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 ରହିଛୁ ନବୁ ଟିକା ଯିବୁ ଆଚ୍ଛା ଆପଣ କେତେ ଦିନ ହେଲା ଆସୁଛନ୍ତି ମୁଁ ରେଜିଷ୍ଟ୍ରେସନ କରିବା ପାଇଁ ଆସିଥିଲି ସେଦିନ ବି ମୋତେ ମୁଁ ଆମ ଘର ପାଖେ ଜଣେ ଆଶା ଦିଦି ଅଛନ୍ତି ତାଙ୍କୁ ଆମେ ପଚାରିଲୁ ସିଏ କହିଲେ 10:00ରୁ 1:00 ଯାଏ ଖୋଲା ରହୁଛି ଆମେ 12:00 ଆସିଲା ବେଳକୁ ସବୁ ବନ୍ଦ ଆମେ ପୁଣି ଫେରିକି ଗଲୁ ପୁଣି ମୋର ଘରେ ଜଣେ ଅଛନ୍ତି ସିଏ କହିଲେ ମାଉସୀ ମୁଁ ତୁମ ନମ୍ବର କରିଦେବି ତୁମେ ଦିଅ ମୋତେ ତାଙ୍କର ଆଧାର କାର୍ଡ଼ ଜେରକ୍ସ ଆଧାର କାର୍ଡ଼ ଦେଲି ସିଏ ଆଣିକି ଦେଖେଇକିରି ଜେରକ୍ସ କରିକି ମୋତେ କହିଲେ ତୁମର 1 ତାରିଖରେ ପଡ଼ିବ ଆଉ ତୁମେ 10:00 ଯିବ ମୁଁ ଆଜି ଆସିଛି ଆସିଲା ବେଳକୁ କହୁଥିଲେ ନାହିଁ ଦିଆହେବନି ଆଜି ନାହିଁ ଟୀକା ତୁମେ ଯାଅ ତାପରେ ପୁଣି ଜଣେ କିଏ ପାର୍ଟି କରିବାରୁ ସିଏ ପୁଣି ରହିଲୁ ଆମେ ବସିକି ଆମେ ସେ କଥା କ'ଣ ତାଙ୍କର କ'ଣ ଅସୁବିଧା ସୁବିଧା ଥିବ ସିଏ ଜାଣିଥିବେ ଆମକୁ ଆମେ କିନ୍ତୁ ହଇରାଣ ହେଉଛୁ ଆଉ ଖରାରେ ଏତେ ବୁଢ଼ୀ ଲୋକ ଆମେ ଆସିବୁ ମୋର ପୁଣି ଗୋଡ଼ ଛୋଟା ମୁଁ କଷ୍ଟରେ ମୁଁ ଜଣକୁ ଧରିକି ଆଇଛି ଆଉ ହଇରାଣ ହେଉଛୁ ଆଉ କ'ଣ ଇଏ 2 ଥର ଆଜି ଫେରି ଯାଇଥିଲେ ପୁଣି ଆସିଛନ୍ତି 3 ଥର କହୁଥିଲେ ଶନିବାର ଆସ
ଆଉ ତାପରେ ପୁଣି କିଏ ପାର୍ଟି କରିବାରୁ ସେ କହିଲେ ନାଇଁ ଟୀକା ଆସିବ ରହିବ, ଆମେ ସେଇଠୁ ରହିଛୁ। 20 ଜଣ ହେଲେ ଟୀକା ଦିଆଯିବ, ଏକଥା ଡାକ୍ତର ଯୁକ୍ତି ବାଢ଼ୁଥିବା ବେଳେ ଗୋଟିଏ ପଟେ BMC ଏବଂ ସ୍ୱାସ୍ଥ୍ୟ ବିଭାଗ କହୁଛି ସୁଚାରୁ ରୂପେ ଟୀକାକରଣ ଚାଲିଛି, ଗୋଟିଏ ପଟେ ସିନିୟର ସିଟିଜେନ୍ମାନେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି ବାରମ୍ବାର ସେମାନଙ୍କୁ ଫେରାଇ ଦିଆହେଉଛି, ତେବେ ଏ ସମସ୍ୟା ଉପରେ BMC ଓ ସ୍ୱାସ୍ଥ୍ୟ ବିଭାଗର କେବେ ନଜର ପଡ଼ୁଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।